କୁଣ୍ଡରେ ପଡ଼ୁଛି, ମୁଁ ଅଣ୍ଡା ଛତୁଆ ଖାଉଛି, ମୁଁ କଣା କ'ଣ କଣା ଆଜବେଷ୍ଟରେ ପଡ଼ୁଛି, କଣା ଆଜବେଷ୍ଟ କେତେବେଳେ ମୋ ଉପରେ ପଡ଼ିଯିବ ମୁଁ ଜାଣିନି, ମୋ ଉପରେ ନୁହଁ ପିଲାମାନଙ୍କ ଉପରେ ଦେଖ। ଆଜ୍ଞା ମୁଁ ତୁଚ୍ଛାଟାରେ କହୁଥିଲି ଭାବୁଲି ତୁଇ କଣାଟା ହେଇଥିବ ବାପାର ଏତେ ବଡ଼ କଣା ହେଇଛି କିଏ ଫାଳେ ଫାଳେ କୁଆଡ଼େ ଉଡ଼ି ଯାଇଛି। ଆଜ୍ଞା ଏବେ ତ ପାଖାପାଖି କେଉଁଠି ମତଲବ ଫନି ଫନି କିଛି ହେଇନଥିଲା କି ବାତ୍ୟା ଫାତ୍ୟା କିଛି ହେଇନଥିଲା, ଇଏ କୌଣସି ଭଗବାନ ଜନିତ କଣା ହେଇନା, ଇଏ ଅପାକୃତିକ କଣାଟେ ହେଇଛି। ତା ମାନେ ହେଉଛି ଏ ସ୍କୁଲକୁ ଅଣଦେଖା କରାଯାଇଛି, ଆଉ ଅଣଦେଖା କରାଯାଇଛି ମୋର ଘର କଥା ମୁଁ କହିଦେବି ହେଇଯିବ। 5T ପରା ଏଇ ସ୍କୁଲ ହେଉଛି ଚିକ୍ଚିକ୍, କମ୍ପ୍ୟୁଟରଠୁ ଲଗେଇ ଗାର୍ଡେନ୍ ପର୍ଯ୍ୟନ୍ତ ଲୋଟସ୍ ଫୁଲ ଆଣିକି ନଗେଇ ଦେଉଛନ୍ତି, ଇଂଲିଶରେ କହିଦେଲି କି ହଉ, ପଦ୍ମ ଫୁଲ ତକାତେ ନଗେଇ ଦେଉଛନ୍ତି, ହଁ ଦୁଆର ଚାଲି ଚାଲିକି ଯିବ, ଚିପ୍ସ ଚିପ୍ସ କରିକି ମାର୍ବଲ ପକାଇଛନ୍ତି ପିଲାଙ୍କ ଗୋଡ଼ ଖସିବନି ବୋଲି, ବାଥରୁମ୍ କରିଛନ୍ତି ଶଙ୍ଖ ମଲ ମଲ ଖେଳ ଲାଗିଛି, ହଁ କ'ଣ ଗୋଟେ ଗୋଟେ ସ୍କୁଲ ଦେଖାଇ ଦେଇକି ଏଇଠି ଗୋଟେ ଟୋଟାଲ ଆମକୁ ବଦନାମ କରୁଛନ୍ତି। ଓ ସବୁଯାକ ଖରାପ ସ୍କୁଲ ମୋ ହାତରେ ପଡ଼ୁଛି। ସେ ବାବଦରେ ତାଙ୍କେ ଟିକେ ବେଶୀ ଜାଗ୍ରତ ରହିବା କଥା ନା, ଆଉ ସେଠି ତ ନିୟମ ବି କରିଦେଇଛନ୍ତି, ଏ ସ୍କୁଲ ହତା ଭିତରକୁ ଆପଣମାନେ ପଶିପାରିବେନି, ଆପଣ ସେଠି ଭିଡ଼ିଓ କାଢ଼ିପାରିବେନି, କାଢ଼ିଦେଲେ ଆମ କଳାକାରମାନଙ୍କ କାକି ସାମ୍ନାକୁ ପଳେଇ ଆସିବ ନାହିଁ ନାହିଁ। ହେଲେ ଆଜ୍ଞା ଆମେ ଆପଣଙ୍କର ଭିଡ଼ିଓ କାଢ଼ୁନୁ କି ଆପଣଙ୍କର ସ୍କୁଲ ଦେଖେଇକି ଆମେ କିଛି ଅଧିକା ନେଇଯିବୁନି, କିନ୍ତୁ ଯେଉଁମାନଙ୍କର ଚାଲିଯିବ, ଯେଉଁମାନଙ୍କର ପିଲାମାନେ ନିହାତି ସେଠିକି ଯିବେ, ଆଉ ଗଲା ପରେ ତାଙ୍କର ଯଦି କିଛି ଅସୁବିଧା ହୁଏ ତାଙ୍କ ବାପାମାଙ୍କୁ କିଏ ଆଗା ପିଲା ଫେରେ ଦେବେନି, ତାଙ୍କେ କ'ଣ କହୁଛନ୍ତି କି ଭଲରେ ଶୁଣନ୍ତୁ କାନ ଡେରିକି। ଆମର ସ୍କୁଲଟା ବହୁତ ଖରାପ ହେଇଛି, ଆର୍ ଆମେ ସମସ୍ତଙ୍କୁ ଜଣେଇ ସାରଣି ଯେ କିଏ ଶୁଣବାନି, ଆର୍ ବହୁତ ଖରାପ ହେଇଯାଏ, ଛୁଆମାନେ ଶୀତ ବର୍ଷା ସବୁ ଇଟା ଭାଙ୍ଗି ରୁଚି ବି ଗଲାନ, ସମସ୍ତଙ୍କୁ ଜଣାନ ଯେ କିଏ ଶୁଣବାର ନାଇଁ ବି। ଆମର ସ୍କୁଲରେ ଆମର ଛୁଆମାନେ ପଢ଼ୁଛନ୍, ଆରୁ ଆମର ସ୍କୁଲର ସ୍ଥିତି କିଛି ଠିକ୍ ନାହିଁ, ଛୁଆମାନଙ୍କୁ ଛାଡ଼ି ଦେବାକେ ଡର ଲାଗୁଛି, ଆରୁ ପୁରା ଛାତ ବି ଖରାପ ହେଇଗଲାନ, ବର୍ଷା ଦିନଟେ ଆଉଛି, ଆମେ କିଛି କିଛି ସରକାରର ସହାୟତା ନାଇଁ କଲେ ଆମେ ସ୍କୁଲକୁ ଛୁଆମାନଙ୍କୁ ନାଇଁ ଛାଡ଼ିଦେଉ। ଆଜ୍ଞା ଏ ସୋନପୁର ବନିକା ସ୍କୁଲରେ ପଢ଼ୁଥିବା ପିଲାର ମା କ'ଣ କହିଲେ ଆପଣ ତ ଶୁଣିଲେ, ଏବେ ଏଇ ସ୍କୁଲର ଟିଚର ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। ପ୍ରତ୍ୟେକ ମାସ ଡାକୁଛନ୍ ଆମକୁ ଆସୁଛୁ, ସେ ଦିଦି ବି କହୁଛନ୍ ଆମେ 2013 ପ୍ରାୟ ସମସ୍ତଙ୍କୁ ଲେଖିକିରି ଦିଆ ହେଲାନ, କେହି ବି ଶୁଣବାର ନାହିଁ ବୋଲି କହୁଛନ୍। ଏଇଟା ଗଲା ମାସ ସରସ୍ୱତୀ ପୂଜାରେ ଆଗରୁ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ଲେଖା ହେଇଛି, ଆଉ ଏଥିରେ ଯଦି ସୁବିଧା କିଛି ସରକାର ନାଇଁ କରନ୍ ପିଲାମାନଙ୍କୁ ଆମେ ରୋଡ଼ ରାସ୍ତାରେ ବସେଇକିରି ବିଦ୍ୟା ଶିକ୍ଷା ଅଧ୍ୟୟନ କର। ସାର୍ ବରଂ ଭଲ ହବ, କ'ଣ ପାଇଁ କହିଲେ ଆଙ୍କେ ଲେଖିକି ଦେଉଛନ୍ତି ତାଙ୍କେ ଶୁଣୁନାହାନ୍ତି, ଶୁଣିବେ କି ଅର୍ଡ଼ର୍ଟା ପୁରା ଜଳ ଜଳ ଆଖିକି ଦେଖାଯାଉଛି, ଆଉ ଆଜିକାଲି ଲୋକମାନେ ଯେମିତି ଟିକେ ପଇସା ଅଛି ବୋଇଲେ ତାଙ୍କେ ନେଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି, ନିହାତି ଗରିବ ଲୋକ ଆଣିକି କେଉଁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇବେ, ଆର ତାଙ୍କେ ଭାବିଛନ୍ତି ଗରିବ ଗୁରୁବା ଲୋକ ଆଙ୍କ ଜୀବନ କ'ଣ ଜୀବନ, ଆଣିକି ମନେ କେତେ ଗଲେ କେତେ ତାଙ୍କେ ଭାବିଛନ୍ତି, ଆପଣ ଲେଖିକି ଦେଲା ପରେ ଯଦି ତାଙ୍କେ ଶୁଣୁନାହାନ୍ତି ଆପଣ ବରଂ ଭଲ ହେବ, ପିଲାମାନେ ତ ପାଠ ପଢ଼ିବେ ନା, ତାଙ୍କର ଭବିଷ୍ୟତ ଅଛି, ବରଂ ରାସ୍ତା କଡ଼ରେ ପାଠ ପଢ଼ାନ୍ତୁ କିନ୍ତୁ ସେଇ ସ୍କୁଲ ଭିତରେ ଆଉ ପଢ଼ାନ୍ତୁନି। କ'ଣ ପାଇଁ ସେ ସ୍କୁଲର ଅବସ୍ଥା ମୁଁ ଦେଖି ମୁଁ ଘାଇଲା, ଦେଖୁନାହାନ୍ତି କେମିତି ଫାଟ ହେଇଛି, ଏଠି ଗୋଟେ ଆଁ କରିଛି, ସେ ଘର କେମିତି ଫାଟିଯାଇଛି, ସେଠି ପିଲା ବସି ପାଠ ପଢ଼ିବେ ନା ଜମ ଆଖି ଠାରୁ ଡାକି ଡାକିବ ଆ ନେଇକି ସାଙ୍ଗରେ ଯିବି ବୋଲି ଦେଖିବେ। ଆପଣ ପୂର୍ବରୁ ମୁଁ ଆଜ୍ଞା ଦେଖେଇଛି, ତିନିଟା କ୍ଲାସ୍ର ପିଲା ଗୋଟେ ଶ୍ରେଣୀରେ ବସି ପଢ଼ୁଥିବେ, ଟୋଟାଲ ସ୍କୁଲଟା ସାରା ପିଲା ଗୋଟେ କ୍ଲାସ୍ରେ ବସି ପଢ଼ୁଥିବେ, ଯାହା ଆମର ଓଡ଼ିଆ ସ୍କୁଲର ଟିଚରମାନଙ୍କର ଅବସ୍ଥା ସେଇଟା ବି ଆପଣ ଜାଣିଛନ୍ତି, ଆଉ ପିଲାମାନେ ଯେଉଁ ଏଇ ଅବସ୍ଥାରେ ବସି ପାଠ ପଢ଼ୁଛନ୍ତି ତାଙ୍କ ମାନସିକ ଅବସ୍ଥା କ'ଣ ରହିବ, ସେମାନେ କେମିତି ପାଠ ପଢ଼ିବେ, ହେଇ ସାର୍ କହିଲେଣି।
ସ୍କୁଲଟା ରହିଛି ଯେଉଁ ସମସ୍ୟା ରହିଛି ଆମେ ପିଓ ସରପଞ୍ଚଙ୍କ ଦ୍ୱାରା ସେଇଟାକୁ ଯେମିତି ତୁରନ୍ତ ସମାଧାନ ହେବ ପଦକ୍ଷେପ ନେଉଛୁ ଆଉ ଯେମିତି ସ୍କୁଲରେ ଜଲ୍ଦି ପାଠ ପଢ଼ିପାରିବେ ଏବଂ ସେ ରିପେୟାରିଂ ବ୍ୟବସ୍ଥା ମଧ୍ୟ କରିଦେଉଛୁ। କେବେ ଏ ଫଗୁଣରେ ନା କ'ଣ ବିଭାଗର ନାଇଁ ବା ଏଇଟା ସ୍କୁଲର କଥା ଆଜ୍ଞା ପିଲାମାନେ ପାଠ ପଢ଼ିବେ କରିଦେବେ କେବେ ସେଇଟା କେଉଁ ଦିନକର କଥା ନୁହେଁ ବହୁତ ଦିନରେ ସ୍କୁଲ ହେଇଥିବ ଭାଙ୍ଗିଲାଣି ଯେତିକି ଅବସ୍ଥା ଦେଖାଯାଉଛି ତାକୁ ମରାମତି ଆଟଲିଷ୍ଟ ନହେଲେ କରାଇ ଦିଅନ୍ତୁ। ଦେଖୁଛି କେଜାଣି ଏଇସବୁ ୱାର୍ଡ଼ ଗୁଡ଼ା ଶୁଣିଲାଣି ନା ମୋ ମନଟା ପୁରା କେରକେରା ହେଇଯାଉଛି ଆଉ କେରକେରା ହେଇ ରହିପାରିବିନି।